ଯିଏ ଚୁପଚାପ ରହିଯାଆନ୍ତି ସିଏ କେବେ କାହାକୁ କିଛି କହିପାରନ୍ତିନି। ଯନ୍ତ୍ରଣା ତାଙ୍କୁ ବି ହୋଇଥାଏ। କେତେ ସାବଧାନରେ ଜାବୁଡ଼ିକି ଧର, ବାଲିଘର ପଡ଼େ ଏଇ ସମୟ ହାତରୁ ଖସି କେଉଁଠି ହଜିଯାଏ। ଜୀବନ ଛୋଟ ନୁହେଁ, ଲୋକ ବଞ୍ଚିବା ହିଁ ଡେରିରେ ଆରମ୍ଭ କରନ୍ତି। ସମ୍ପର୍କ ଭାଙ୍ଗିବା ଠିକ୍ ନୁହେଁ, କିନ୍ତୁ ଯେଉଁଠାରେ ସମ୍ମାନ କି ଆଦର ନାହିଁ ସେଠାରେ ସମ୍ପର୍କ ରଖିବା କଥା ହିଁ ନୁହେଁ। ଲୋକଙ୍କ ଠାରୁ ଶୁଣିଥିଲି କି ସମୟ ବଦଳିଯାଏ, କିନ୍ତୁ ସମୟ ଜଣେଇ ଦେଲା କି ସମୟଠାରୁ ଶୀଘ୍ର ଲୋକ ବଦଳି ଯାଆନ୍ତି। ଗୋଟିଏ ସରଳ ମଣିଷ ସହ ସମ୍ପର୍କ ଗଢ଼ିବା ସହଜ, କାରଣ ତାଙ୍କର ବିଶ୍ୱାସ ଜିତିବା ସହଜ। କିନ୍ତୁ ଥରେ ତାଙ୍କର ବିଶ୍ୱାସ ଭାଙ୍ଗି ଦେଇ ଆଉ ଥରେ ସମ୍ପର୍କ ଗଢ଼ିବା ବହୁତ କଷ୍ଟ। ଦୂରେଇ ଯିବାକୁ ଚାହୁଁଥିବା ମଣିଷ ପାଇଁ ଗୋଟିଏ ଛୋଟିଆ କାରଣ ବି ଯଥେଷ୍ଟ, ବଡ଼ ବାହାନାଟିଏ କରିବା ପାଇଁ। ନହେଲେ ସାଥ ଦେବାକୁ ଚାହୁଁଥିବା ମଣିଷ ମଶାଣି ପର୍ଯ୍ୟନ୍ତ ବି ସାଥ ଦେଇଥାଏ। ସମ୍ପର୍କରେ ଯଦି ସହଯୋଗ, ବିଶ୍ୱାସ ଓ ସମ୍ମାନ ଥାଏ, ରକ୍ତରେ ନ ହୋଇଥିଲେ ମଧ୍ୟ ରକ୍ତର ସମ୍ପର୍କ ଠାରୁ ତାହା ବଡ଼ ସମ୍ପର୍କ ହୋଇଥାଏ। ପ୍ରଥମ ପ୍ରେମ ଯଦି ସଚ୍ଚା ହୋଇଥାନ୍ତା, ଗୋଟିଏ ମୁହୂର୍ତ୍ତ ପାଇଁ ବି ହୋଇଥାଉ, କିନ୍ତୁ ସାରା ଜୀବନ ପାଇଁ ସ୍ମୃତି ହୋଇ ଛାତି ତଳେ ରୁହେ। ପ୍ରେମ କେବେ ତାହା ନୁହଁ ଯାହା ଗୋଟିଏ ଭୁଲରେ ହାତ ଛାଡ଼ିଦିଏ। ପ୍ରେମ ତ ତାହା, ହଜାର ଭୁଲକୁ କ୍ଷମା କରି ସାରା ଜୀବନ ପାଇଁ ହାତ ଧରିଥାଏ। ମହତ୍ତ୍ୱ ମଣିଷର ନୁହଁ, ମହତ୍ତ୍ୱ ସ୍ୱଭାବ ଏବଂ ବ୍ୟବହାରରେ ହୋଇଥାଏ। କିଛି ମଣିଷ ଅଳ୍ପ ମୁହୂର୍ତ୍ତ ସାଥିରେ ରହି ଅତି ନିଜର ହୋଇଯାଆନ୍ତି, ତ ଆଉ କିଏ ସାରା ଜୀବନ ସାଥିରେ ରହି ମଧ୍ୟ ନିଜର ହୋଇପାରନ୍ତିନି। ମୁଁ ଶୁଣିଛି, କାହାକୁ ଅଧିକ ଭଲ ପାଇଲେ ସିଏ ସେଇ ଭଲ ପାଇବାକୁ ମହତ୍ତ୍ୱ ଦିଏ ନାହିଁ। କିନ୍ତୁ ସତ କଥା ଏହା କି ଯିଏ ପ୍ରକୃତରେ ଭଲ ପାଇବାକୁ ମହତ୍ତ୍ୱ ଦିଏ, ତାକୁ କେହି ଭଲ ପାଆନ୍ତି ନାହିଁ। ଯଦି କେହି ଆପଣଙ୍କୁ ବୁଝିପାରୁନାହାନ୍ତି, ତେବେ ଦୁଃଖ କରିବାର କିଛି କଥା ନାହିଁ, କାରଣ ଭଲ ବହି ଏବଂ ଭଲ ମନକୁ ସମସ୍ତେ ପଢ଼ିପାରନ୍ତି ନାହିଁ। ତାଙ୍କୁ ନିଶ୍ଚୟ ଆଦର କରନ୍ତୁ ଆଉ ସମ୍ମାନ କରନ୍ତୁ, ଯିଏ ତୁମକୁ ସତରେ ଭଲ ପାଆନ୍ତି, କାରଣ ଦୁନିଆରେ କଷ୍ଟ ଦେବା ଲୋକ ଅଧିକ ଅଛନ୍ତି, ଧ୍ୟାନ ରଖିବା ଲୋକ କମ୍। ଜୀବନରେ ଝଡ଼ ଆସିବା ବି ଦରକାର, ତେବେ ଯାଇ ଜଣାପଡ଼ିବ କିଏ ହାତ ଧରିକି ଦୌଡ଼ୁଛି ଆଉ କିଏ ହାତ ଛାଡ଼ିକି ଦୌଡ଼ୁଛି। ଗଛରେ ପାଣି ନଦେଲେ ଗଛ ମରିଯାଏ, ସେହିପରି ସମ୍ପର୍କକୁ ସମୟ ନଦେଲେ ସମ୍ପର୍କ ସରିଯାଏ। ସେହି ସମ୍ପର୍କ ସଚ୍ଚା ହୋଇଥାଏ, ଯିଏ ତୁମ ପଛରେ ବି ତୁମ ସହ ଥିବା ସମ୍ପର୍କକୁ ସମ୍ମାନ ଦିଏ। ଗୋଟିଏ କଥା ମନେ ରଖ, କେବେ କାହାକୁ ବି ସହଜରେ ମିଳିଯାଅନି, ନହେଲେ ଲୋକ ତୁମକୁ ଶସ୍ତା ଭାବିନେବେ। ପ୍ରାୟତଃ ଯେଉଁମାନେ ଅନ୍ୟର ଖୁସି ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥାଆନ୍ତି, ଆଖି ତାଙ୍କର ସେତେବେଳେ ଖୋଲିଯାଏ, ଯେବେ କାହାର ସାହାରା ଅଧିକ ଦରକାର ଥାଏ, କିନ୍ତୁ ଭିଡ଼ରେ ବି ନିଜକୁ ସିଏ ଏକୁଟିଆ ପାଏ। ଗୋଟିଏ ନାରୀ ସେହି ପୁରୁଷକୁ ପାଇବା ପାଇଁ କିଛି ବି କରିପାରେ, ଯାହାକୁ ସିଏ ନିଜଠାରୁ ଅଧିକ ଭଲ ପାଏ, ଯାହାକୁ ମନ ମଣିଷ ବୋଲି ଭାବୁଥାଏ, ଯାହାକୁ ସିଏ ସାରା ଜୀବନ ପାଇଁ ନିଜର କରିବାକୁ ଚାହୁଁଥାଏ।